ନାଉରିହା ବିଦ୍ୟାଧରଙ୍କ ଦୁଃଖ। ବିଦ୍ୟାଧରଙ୍କୁ ରୋଗ ସାଜିଲା ବୈରୀ। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟାମଣ୍ଡାଇ ବ୍ଲକ ଅମୃତମୋହିଣୀ ପଞ୍ଚାୟତ 14 ନମ୍ବର ୱାର୍ଡର ବାସିନ୍ଦା ବିଦ୍ୟାଧର ତରାଇ। ଦିନ ଥିଲା ବ୍ରାହ୍ମଣୀ ନଦୀରେ ନାଉରିଆ ସାଜି ହଜାର ହଜାର ଲୋକଙ୍କୁ ସେ ନଦୀ ପାର କରୁଥିଲେ। ହେଲେ ଆଜି ତାଙ୍କ ଜୀବନ ଡଙ୍ଗା ବୁଡ଼ିବାକୁ ବସିଲାଣି। ଗତ ବନ୍ୟାରେ ବୈଷାଧିକ କାରଣରୁ ନୌକାରୁ ଓହ୍ଲାଇବା ବେଳେ ବିଦ୍ୟାଧରଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ପକ୍ଷାଘାତରେ ଆକ୍ରାନ୍ତ ହୋଇ ପଡ଼ିଲେ ବିଦ୍ୟାଧର। ଏବେ ନା ଔଷଧ କିଣିବାକୁ ଅର୍ଥ ଅଛି, ନା ପରିବାର ମୁହଁରେ ଦୁଇ ମୁଠା ଦାନା ଦେବାକୁ, ଫଳରେ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏପର୍ଯ୍ୟନ୍ତ ମୁଁ ପଡ଼ିଗନି, କେହି ମୋତେ ଦେଖୁନାହାନ୍ତି, ଔଷଧ ଖାଇବା ପାଇଁ ନାହିଁ, ଡାକ୍ତରଖାନା ଗନି ଯେ ମୋର ପଇସା ପତ୍ର ନାହିଁ। ମୁଁ ତିନି ଚାରିଶହ ପିଲା, ସେଇ ହିସାବରୁ ମୁଁ ମୋର ଆଉ କ'ଣ କରିବି, ଘରେ ପଡ଼ି ରହିଛି, ଆଉ କିଛି ସାହାଯ୍ୟ ମିଳୁନାହିଁ। ତିନୋଟି ଝିଅ, ମୁଁ କ'ଣ କେମିତି ବାସା କରିବି, କେମିତି ଘରଦ୍ୱାର କରିବି, ସେ ଚିନ୍ତା ମୁଁ ସବୁବେଳେ ଘରେ ହେଉଛି। ଔଷଧ ପତ୍ର ଟିକେ ପାଉନାହାନ୍ତି, ଘରେ ପଡ଼ିକିନି ସବୁବେଳେ ରହିଲେ ମୁଁ କ'ଣ କେମିତି ରହିମି, କେମିତି ଏ ଦୁନିଆରେ ବଞ୍ଚିମି, ସରକାର ଟିକେ ମୋତେ ସାହାଯ୍ୟ କରନ୍ତୁ। ବାପା ଗାଡ଼ି ଚଲାଉଥିଲେ, ଏବେ ଅଣ୍ଟା ତାଙ୍କର ଭାଙ୍ଗି ଯାଇଛି, ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆମେ ତିନି ଭଉଣୀ, ଆମର ମା ବାପା, ଏବେ ଆମେ ବହୁତ ଅସୁବିଧାରେ ଅଛୁ, ଆମ ସାହାଯ୍ୟ ଦରକାର, ସରକାରୀ ସାହାଯ୍ୟ ଦରକାର। କେବଳ ଏତିକିରେ ସରିନି ଦୁଃଖ, ଘରେ ସ୍ତ୍ରୀ ଓ ତିନି ଝିଅ, ହେଲେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ବାଉଁଶ ଓ ମାଟିର କାନ୍ଥ ଉପରେ ଚାଳ ଛପର, ଏହି ଭଙ୍ଗା ଚାଳ ଘରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଏନେଇ ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ବିଦ୍ୟାଧର। ବିଦ୍ୟାଧର ତ ଆମ ଗ୍ରାମବାସୀ, ସେ ଜଗନ୍ନାଥପୁର ଏବଂ ନୀଳଗୁଣ୍ଡପୁର ଘାଟର ପାର ଉତ୍ତାର କରୁଥିଲେ ଲୋକଙ୍କୁ, ବହୁ ଲୋକ ପାର ଉତ୍ତାର ହେଉଥିଲେ ଏବଂ ବହୁ ନେତା ମନ୍ତ୍ରୀ ବି ପାର ହେଉଥିଲେ। ସେ ପକ୍ଷାଘାତ ହେବାରୁ ବର୍ତ୍ତମାନ ସେ ଘାଟ ବୋହିପାରୁନାହାନ୍ତି, ତାଙ୍କର ତିନୋଟି ଚାରୋଟି ପିଲା ଝିଅ ବିଭାଘର କରିପାରୁନାହାନ୍ତି, ଘର ଖଣ୍ଡେ ବି ନାହିଁ, ପ୍ରଶାସନ କେହି ବି ହାତ ଟେକୁନାହାନ୍ତି ତାଙ୍କ ପ୍ରତି। ସେଇ ବୃଦ୍ଧ ନାଉରୀଙ୍କ ସମସ୍ୟାକୁ ନେଇ ପହଞ୍ଚିଥିଲୁ ଆମେ ପଟାମୁଣ୍ଡେଇ ବିଡ଼ିଓ ଭରତଚନ୍ଦ୍ର ପରିଡ଼ାଙ୍କ ପାଖରେ। ତେବେ ଯଦି କହିବା, ସେଇ ବୃଦ୍ଧ ନାଉରୀ ଜଣଙ୍କ ଅସହାୟ ଅବସ୍ଥାରେ ଦିନ କାଟୁଥିବା ବେଳେ ବିଡ଼ିଓ ଭରତଚନ୍ଦ୍ର ପରିଡ଼ା ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦିଓ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ପ୍ରତିକ୍ରିୟା ଦେବାକୁ ସିଧା ସେଳାକ ମନା କରିଦେଇଛନ୍ତି। ପଟାମୁଣ୍ଡେଇ ବ୍ଲକ କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲିଙ୍ଗା, ଅଫିସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।